ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ମୋର ଦେଶବାସୀଗଣ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ସମଗ୍ର ଭାରତ ବର୍ଷରେ ତ୍ରିରଙ୍ଗା ପତାକା ଫରଫର ହୋଇ ଉଡୁଛି। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। 1947 ମସିହା ଠିକ୍ ଏହି ତାରିଖ ସୁପ୍ରଭାତର ପୂର୍ବ ରାତ୍ରିରେ ଇଂରେଜ ଶାସକ ଭାରତ ଛାଡ଼ି ପଳାୟନ କରିଥିଲେ। ଆମେ ବିଦେଶୀ ଶାସନ କବଳରୁ ମୁକ୍ତ ହେଲୁ। ଦେଶ ସ୍ୱାଧୀନତା ପାଇଲା। ସ୍ୱାଧୀନତା ଶବ୍ଦଟି କହିବାକୁ ଗଲେ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। କହିବା ବାହୁଲ୍ୟ ଯେ ଆମେ ଓ ଆମ ଦେଶ ମଧ୍ୟ ସ୍ୱାଧୀନତା ହରାଇ ବସିଥିଲୁ। ଏକତାର ଅଭାବ, ଦୁର୍ବଳ ନେତୃତ୍ୱ ଓ ବିଶ୍ୱାସଘାତକତା ଆଣିଦେଇଥିଲା ଆମର ଦୁର୍ଭାଗ୍ୟ। ଯୁଦ୍ଧ ପରେ ଯୁଦ୍ଧ। 1757ରେ ପଲାସୀ ଯୁଦ୍ଧ, 1764ରେ ବକ୍ସାର ଯୁଦ୍ଧ। ସିରାଜଉଦ୍ଦୌଲାଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନ ପର୍ଯ୍ୟନ୍ତ ଓ ଜୟରାଜଗୁରୁଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ଆଗେଇ ଆସିଲେ ଦେଶ ପାଇଁ ପ୍ରାଣବଳି ଦେବା ପାଇଁ। ଶତ ସହସ୍ର ନର ନାରୀ, ଯୁବକ ଯୁବତୀ, ଛାତ୍ର ଛାତ୍ରୀ, ସାଧୁ ସନ୍ଥ ଭାରତର ସ୍ୱାଧୀନତା ପାଇଁ ନେଇଥିଲେ ବଜ୍ର ସଂକଳ୍ପ। ସେଇମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ଜୟରାଜ ଗୁରୁ, ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଦାସ, ଭଗତ ସିଂ, ଲାଲ ବାଲ ପାଲ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ସରୋଜିନୀ ନାଇଡୁ, ବାଜି ରାଉତ, ଇନ୍ଦିରା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। 1857ରେ ସିପାହୀ ବିଦ୍ରୋହ, ପ୍ରଥମ ସ୍ୱାଧୀନତା ସଂଗ୍ରାମ। ନାରୀ ବି ପଛରେ ପଡ଼ିନଥିଲେ। ଝାନ୍ସୀର ରାଣୀ ଲକ୍ଷ୍ମୀବାଈଙ୍କ ରଣହୁଙ୍କାର ଚମକାଇ ଦେଇଥିଲା ଇଂରେଜ ଶାସକଙ୍କୁ। ଆରମ୍ଭ ହୋଇଥିଲା ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ। "କୁଟି ଖାଅ, କାଟି ପିନ୍ଧ" ସ୍ଲୋଗାନ ପ୍ରତିଧ୍ୱନିତ ହୋଇଥିଲା ସାରା ଦେଶରେ। ଅପରପକ୍ଷରେ ଭଗତ ସିଂ ଓ ଉଦ୍ଧମ ସିଂ ଆଜି ଇଟାର ଜବାବ ପଥରରେ ଦେଇ ଦେଶ ପାଇଁ ଫାଶୀ ଖୁଣ୍ଟରେ ଝୁଲିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ଡାକରା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" To give him blood and he would give independence. ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଦେଶ ପାଇଁ, ଦେଶ ସେବା ପାଇଁ ପାଗଳ ହେଲେ। ବ୍ରିଟିଶ ସାମ୍ରାଜ୍ୟ ଦୋହଲିଗଲା। ତ୍ରିରଙ୍ଗା ଦେଶରୁ କଳା ବାଦଲ ଅପସରିଗଲା। ଦେଶ ସ୍ୱାଧୀନତା ହେଲା। ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ିଲା। ଆଜି ଆଉ ସେ ଦୁର୍ଭାଗ୍ୟ ନାହିଁ। ଆମ ପୂର୍ବପୁରୁଷମାନଙ୍କର ତ୍ୟାଗ, ଆତ୍ମବଳିଦାନ ପାଇଁ ସ୍ୱାଧୀନତାର ସ୍ୱାଦୁ ଚାଖୁଛନ୍ତି। ଆଜି ବଜ୍ର ଶପଥ ନେବା। କୃଷକ, ଶିଳ୍ପୀ, କଳାକାର, ଶିକ୍ଷକ, ପ୍ରଶାସନ, ବୀର ଯବାନମାନଙ୍କୁ ଉଚିତ ସମ୍ମାନ ଦେବା। ଦେଶରୁ ଭ୍ରଷ୍ଟାଚାର, ଦୁର୍ନୀତି, କୁସଂସ୍କାର ହଟାଇବା ପାଇଁ ଏକତାର ସହିତ ଲଢ଼ାଇ କରିବା। ମା ମାଟିକୁ ସମ୍ମାନ ଦେବା ଓ ଆତ୍ମନିର୍ଭରଶୀଳ ହେବା। ଦେଶରେ ଏତିକି, ଶେଷରେ ଏତିକି କହିବି, କରୋନାକୁ ହଟାଇବା ପାଇଁ ଜନତା କର୍ଫ୍ୟୁର ଆବଶ୍ୟକତା ରହିଛି। ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରାଇବା, ମାସ୍କ ପିନ୍ଧିବା, ଦୂରେଇ ରହିବା ଓ ବେଶୀ ଭିଡ଼ କରିବା ନାହିଁ। ଆବଶ୍ୟକତା ସ୍ଥଳେ ବାହାରକୁ ଯିବା, ନଚେତ୍ ଘରେ ରହିବା। କାରଣ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।